ପିଲାମାନେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଉମେଶ ଚନ୍ଦ୍ର ପୂଜାରୀ, CRCC ବିଦୁରାଙ୍ଗା। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମର ଉପଯୁକ୍ତ ବେଶ ପକାଇ ଆସ। ଏହି ପ୍ରବନ୍ଧକୁ ଲେଖିଛନ୍ତି ମନୋଜ ଦାସ। ପ୍ରବନ୍ଧ ପଢ଼ିବା ପୂର୍ବରୁ ଏହି ପ୍ରବନ୍ଧକୁ ଦୁଇଟି ଅଧିବେଶନରେ ଆମେ ସମାପ୍ତ କରିବା। ପ୍ରଥମ ଅଧିବେଶନରେ କବିଙ୍କ ପରିଚୟ, ଲେଖକଙ୍କ ପରିଚୟ ଏବଂ ବିଷୟବସ୍ତୁ, ଶବ୍ଦର ଅର୍ଥ ଏବଂ କେତୋଟି ଜାଣିବା ଶବ୍ଦ ଉପରେ ଯିବା। ପ୍ରଥମେ ଉପଯୁକ୍ତ ବେଶ ପକାଇ ଆସ। ଏହି ପ୍ରବନ୍ଧକୁ ଲେଖିଛନ୍ତି ମନୋଜ ଦାସ। ମନୋଜ ଦାସଙ୍କ ଲେଖକ ପରିଚୟ: ପଦ୍ମଶ୍ରୀ ମନୋଜ ଦାସ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ବା ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅତିବଡ଼ି ପୁରସ୍କାର ପ୍ରାପ୍ତ ଲେଖକ ମନୋଜ ଦାସ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଦୁମ୍ରାଭ, ଦିଗନ୍ତ, ଉପକଥା, ଶତକ, କଥା ଓ କାହାଣୀ, ଗଳ୍ପ, କାବ୍ୟ ଇତ୍ୟାଦି, ମନୋଜ ପଞ୍ଚବିଂଶତି ଇତ୍ୟାଦି କାବ୍ୟ ଲେଖିଛନ୍ତି। ମନୋଜ ଦାସଙ୍କର ଏହି ଲେଖାଗୁଡ଼ିକ ଆଞ୍ଚଳିକ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଅଧିକରୁ ଅଧିକ ପୁରସ୍କାର ପାଇଛନ୍ତି। ଏହାପରେ ଯିବା। ଏହା ତ ହେଲା ଲେଖକଙ୍କ ପରିଚୟ। ପିଲାମାନେ ଆମେ ଜାଣିଲେ ପଦ୍ମଶ୍ରୀ ମନୋଜ ଦାସଙ୍କ ବିଷୟରେ। ଏବେ ଆମେ ପ୍ରବନ୍ଧର କଥାବସ୍ତୁ ଉପରକୁ ଯିବା ଏବଂ ଯିବାର ପୂର୍ବରୁ ଆମେ ପଢ଼ିବା। ଗୋଟିଏ ରାଜ୍ୟ ଜୟ କଲି, ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ ଚାରିଚହ ରାଜ୍ୟ ଜୟ କରି, ଅଗଡ଼ିୟ ପରିଧୟରେ ଚାରିଚହ ଚେକା ହୀରା ଝଲସାଇ ରାଜା ନିଜ ନହରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟାଏ ଜନହୀନ ପ୍ରାୟ ବଣ ମୁଲକ। ସୈନ୍ୟବାହିନୀ ଶୋଇ ପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାବ୍ଦରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ସେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁ ନାହାନ୍ତି। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରି ଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଅବଶ୍ୟ କହି ରାଜା ତାଙ୍କର ରତ୍ନ
କଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ମହାରାଜ ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚେଲାଟାଏ ତାଙ୍କୁ ଆସି କହିଲା। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ ସେ ଉଦ୍ଧତ ସାଧୁଙ୍କୁ ଏଇକ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତୁମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ବାସ୍ତବିକ ଆଜି ଯାଏଁ ସେ ନିଜକୁ କେଡ଼େ ପ୍ରଭାବଶାଳୀ କ୍ଷମତାଶାଳୀ ମନେକରି ଆସିଥିଲେ। ଇଏ ହେଲା କ'ଣ? ବେଶ୍ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ ସେତିକି ବିମର୍ଷ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲଟେଇ ଦେଇଛନ୍ତି, ସେ ସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରି ଦେଇଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ପୁଅ, ଏ ବିଷୟରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠେଇ କୁଣ୍ଡେଇ ପକାଇ କହିଲେ, ହୃଦୟରେ ଏଭଳି ନମ୍ରତା ବୋଧଠୁଁ ଭଳି ସୁନ୍ଦର ସାଜ ଆଉ କିଛି ନାହିଁ। ମହାଭାଗ ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ, ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ଆଜି ତୁମେ ଜ୍ଞାନର ଉଷାଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ପିଲାମାନେ, ଆମେ ଆଜି ପଢ଼ିଲେ ଶୁଣିଲେ ତୁମକୁ ନିଶ୍ଚିତ ଭଲ ଲାଗିଥିବ। ଏଇ କାହାଣୀ କେମିତି ଲାଗିଲା ମତାମତ ଦେବ ପିଲାମାନେ। ଏବେ ଯିବା ପିଲା, ମୁଁ କେତୋଟି ଚିତ୍ର ଗୁଡ଼ିକ ଦେଖେଇବି, ତୁମେମାନେ ଦେଖିବ ଚିତ୍ର ଗୁଡ଼ିକ। ପିଲାମାନେ ଏଇଟା କ'ଣ ଚିତ୍ର? ଏ ଚିତ୍ର ହେଉଛି ନହର, ନାଇଁ କି? ପିଲା ଏ ଚିତ୍ର କ'ଣ? ପଗଡ଼ି। ପିଲେ ଏ ଚିତ୍ର କ'ଣ? ପରିଧେୟ। ପିଲେ କ'ଣ ଏଇଟା? ଶିବିର। ନିଆଁ, ବଣ, ନୀଳାଭ ଆଲୋକ, ସନ୍ନ୍ୟାସୀ। ପିଲାମାନେ ଦେଖିଲେ ଚିତ୍ରଗୁଡ଼ିକ ଦେଖିଲେ। ଏବେ ମୁଁ କେତୋଟି ସୂଚନା ଦେବି ପିଲାମାନେ। ନହର ମାନେ ରାଜପ୍ରସାଦ। ଡେରା ମାନେ ଅସ୍ଥାୟୀ ଶିବିର। ଶିବିର ମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସାଧନ ନିମନ୍ତେ ଆଶ୍ରୟସ୍ଥଳ। ଦୂତ ମାନେ ସମ୍ବାଦ ବାହକ। ଚେଲା ମାନେ
ସାଧୁ ସନ୍ନ୍ୟାସୀଙ୍କ ଶିଷ୍ୟ। ବେଶ ପକାଇବା, ପୋଷାକ ପିନ୍ଧିବା, ଆଜର କରିବା, ନିଜେ ପହଞ୍ଚିବା, ବାହାଦୁରୀ, ବଡ଼ ପଣିଆ। ପିଲାମାନେ ଶୁଣିଲେ ଏବଂ ଦେଖିଲେ ନିଜ ନିଜ କଥାରେ ଏଗୁଡ଼ିକ ଲେଖିବ। ଏବେ ଆସ ଜାଣିବା କେତୋଟି ନୂଆ ଶବ୍ଦ ଏବଂ ତାର ଅର୍ଥ। ପରିଧେୟ। ପରିଧେୟର ଅର୍ଥ ହେଲା ପିଲାମାନେ ପୋଷାକ ପିନ୍ଧିବା। ଦୃଷ୍ଟିଗୋଚର ଅର୍ଥ ହେଲା ଦେଖାଯିବା। ନିଶାର୍ଦ୍ଦର ଅର୍ଥ ହେଲା ରାତି ଅଧ। ଅସାଧାରଣର ଅର୍ଥ ହେଲା ଅଦ୍ଭୁତ। ରତ୍ନ ଖଚିତର ଅର୍ଥ ହେଲା ଅଳଙ୍କାର ଦ୍ୱାରା ସଜ୍ଜିତ। ସ୍ୱାଭାବିକର ଅର୍ଥ ହେଲା ସାଧାରଣ ଭାବେ। ଅଗତ୍ୟାର ଅର୍ଥ ହେଲା ଉପାୟହୀନ। ବାସ୍ତବିକର ଅର୍ଥ ହେଲା ପ୍ରକୃତରେ। ବିଶେଷତ୍ୱର ଅର୍ଥ ହେଲା ପ୍ରଭାବ, କମାଳ, ଚମତ୍କାର। ତାପରେ ପ୍ରଭାତର ଅର୍ଥ ହେଲା ସକାଳ। ସମ୍ମୁଖର ଅର୍ଥ ହେଲା ସାମନା ଭାଗ। ନିରସ୍ତ୍ରର ଅର୍ଥ ହେଲା ଅସ୍ତ୍ରହୀନ। ବିମର୍ଷର ଅର୍ଥ ହେଲା ବିଚାର କରି ଚିନ୍ତା ପ୍ରକଟ କରିବା। ପ୍ରାପ୍ତ ମାନେ ପାଇବା। ସ୍ୱୟଂ ମାନେ ନିଜେ। ନମ୍ରତା ମାନେ ସରଳ ଭାବ। ପିଲାମାନେ ଆଜିର ଏହି ଶିକ୍ଷା କାର୍ଯ୍ୟକ୍ରମ କେମିତି ଲାଗିଲା? ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆସନ୍ତାକାଲି ଆସନ୍ତା ଭିଡ଼ିଓରେ ଆମେ ଦ୍ୱିତୀୟ ଅଧିବେଶନ ପଢ଼ିବା। ଦ୍ୱିତୀୟ ଅଧିବେଶନରେ ଏହି ପ୍ରସଙ୍ଗ ଭିତ୍ତିକ ଅଭ୍ୟାସ କାର୍ଯ୍ୟ କରିବା। ଏତିକିରେ ଆଜିର ଶିକ୍ଷାଦାନକୁ ସମାପ୍ତ କରୁଛି। ଧନ୍ୟବାଦ।